ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି କେହି ଆପଣଙ୍କୁ ବିନା କାରଣରେ ଅପମାନିତ କରେ ବା ଖରାପ ବ୍ୟବହାର କରେ, ତେବେ ଆପଣ କ'ଣ କରନ୍ତି? ଆପଣ ବି କ'ଣ ପାଟି କରି ତାକୁ ଜବାବ ଦିଅନ୍ତି? ଯଦି ହଁ, ତେବେ ଶ୍ରୀକୃଷ୍ଣଙ୍କ ଏହି ରଣନୀତି, ଷ୍ଟ୍ରାଟେଜି ନିଶ୍ଚୟ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଅପମାନର ଜବାବ ଯୁକ୍ତିତର୍କରେ ନୁହେଁ, ବରଂ ନୀରବତା, ସାଇଲେନ୍ସରେ ଦିଅନ୍ତୁ। ଯେତେବେଳେ ଆପଣ ଚୁପ୍ ରୁହନ୍ତି, ସାମ୍ନା ଲୋକର ରାଗ ଆହୁରି ବଢ଼ିଯାଏ ଏବଂ ସେ ନିଜ ନଜରରେ ନିଜେ ଛୋଟ ହୋଇଯାଏ। ମନେ ରଖନ୍ତୁ, ସିଂହ କେବେ ବି କୁକୁରର ଭୁକିବା ଶୁଣି ପଛକୁ ବୁଲି ଚାହେଁ ନାହିଁ। ତେଣୁ ଆଜିଠାରୁ ନିଜକୁ ଏତେ ବଡ଼ କରନ୍ତୁ ଯେ ଯେଉଁମାନେ ଆଜି ଆପଣଙ୍କୁ ଦେଖି ଆସୁଛନ୍ତି, କାଲି ସେମାନେ ଆପଣଙ୍କୁ ଦେଖିବା ପାଇଁ ଲାଇନ୍ ଲଗାଇବେ। ପ୍ରତିଶୋଧ ନିଅନ୍ତୁ ନାହିଁ, ବରଂ ନିଜକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଏହି କଥାରେ ସହମତ, ତେବେ କମେଣ୍ଟରେ ଲେଖନ୍ତୁ, "ଜୟ ଶ୍ରୀକୃଷ୍ଣ"। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।